मो पुलिस पिसी अवतार खाकिरु कलंक लिभाइबाकु पदक्षेप नेबे तो अनुगुळ एसपी लांचुआ आईआईसी विरोध में केबे हेबो कार्यानुष्ठान राताराति थाना अधिकारी काहिंकी करि दियागला बदली आईआईसी कारनामा धरा पड़ा पर खसाई देवाकु हेउछि कि उद्यम ଭଲ ଭାବେ ଦେଖି ନିଅନ୍ତୁ ଏ ଚେହେରା ଅନୁଗୁଳ ବଅଁରପାଳ ଥାନା ଅଧିକାରୀ ନିରୁପମା ଜେନା ଯାହାଙ୍କ ପାଇଁ ହରଡ଼ ଘଣାରେ ପଡ଼ିଛି ଅନୁଗୁଳ ପୋଲିସ ଅନୁଗୁଳ ପୋଲିସ ଦେହରେ ଲାଗିଛି ଲାଞ୍ଚୁଆ ପୋଲିସର କଳଙ୍କ ନିରୁପମାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ ମିଛ କେସ୍ରେ ଫସାଇ ଦେଲେ ଆଉ ମାମଲାରୁ ମୁକୁଳିବାକୁ 10 ଲକ୍ଷ ଟଙ୍କା ନେବା ପାଇଁ ଦାବି କଲେ ଏବେ ଆସିଛି ଆହୁରି ସାଂଘାତିକ ଅଭିଯୋଗ ଏଥର ପ୍ରଶ୍ନ ଉଠିଛି ଅନୁଗୁଳ ଏସ୍ପିଙ୍କ ଉପରେ କୁହାଯାଉଛି ଲାଞ୍ଚୁଆ ଆଇଆଇସି ମ୍ୟାଡାମ୍ଙ୍କ କଳା କାରନାମା ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ପରେ ତାଙ୍କୁ ଖସାଇ ଦେବାକୁ କରାଯାଇଛି ଯୋଜନା ଲାଞ୍ଚ ନେଣଦେଣ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବା ପରେ ବଦଳି କରି ଆଇଆଇସିଙ୍କୁ ରାତାରାତି ଥାନାରୁ ରିଲିଭ୍ କରିଦିଆଯାଇଛି ବିଭାଗ କହୁଛି ଲାଞ୍ଚ ମାମଲାର ତଦନ୍ତ ଚାଲିଛି ମୁଁ ଆଇଆଇସି ଗାଳି କରିବା ଅଭିଯୋଗରେ କେସ୍ ହେଲା ତ ତାଙ୍କୁ ସୁଯୋଗ ମିଳିଗଲା 10 ଲକ୍ଷ ପାଇବାର 10 ଲକ୍ଷ ଧାର ମାଗିଥିଲେ 10 ଟଙ୍କାଟା ଟ୍ରାନ୍ସଫର ହେଇଗଲା ଲାଞ୍ଚ ଆକାରକୁ ବର୍ତ୍ତମାନ ତୁ ମୋତେ 10 ଲକ୍ଷ ଟଙ୍କା ଦେବୁ ଲାଞ୍ଚ ଆକାରରେ ଲାଞ୍ଚ ଆଉ କହିବେ କି 10 ଲକ୍ଷ ଟଙ୍କା ଦେବୁ ତତେ ମୁଁ ଯେଉଁ ମୋତେ ଗାଳି କରିଛୁ ତତେ ମୁଁ ସେଥିପାଇଁ 41ରେ ବେଲ୍ ଦେବି ବୋଲି କିନ୍ତୁ ମୁଁ ମନେ ମନେ ଭାବିଲି କାହିଁକି ମୁଁ ଗୋଟେ 41ରେ 10 ଲକ୍ଷ ଦେଇ ଆଇଆଇସି ବେଲ୍ କରିବି ମୁଁ କାହିଁ ହାଇକୋର୍ଟ ବେଲ୍ କରିବିନି ତ ମୋତେ 4 ତାରିଖ ଦିନ ହାଇକୋର୍ଟ ବେଲ୍ ଦେଇଦେଲେ ମୁଁ 5 ତାରିଖ ଦିନ ଘରକୁ ଆସିଲି ଅଭିଯୋଗକାରୀ ଅଭିମନ୍ୟୁ ସାହୁ ଓ ଅଶୋକ ସାହୁଙ୍କ ଅନୁସାରେ ମାମଲାରୁ ମୁକୁଳାଇବାକୁ 10 ଲକ୍ଷ ଟଙ୍କା ଦାବି କରିଥିଲେ ଆଇଆଇସି ନିରୁପମା ଜେନା ଲକ୍ଷେ ଟଙ୍କା ଦେବା ପରେ ବି ବାକି 9 ଲକ୍ଷ କାହିଁକି ମିଳିଲାନି ପ୍ରଶ୍ନ କରି ଦୁଇଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଥିଲେ ଥାନା ଅଧିକାରୀ ଅଭିମନ୍ୟୁ ଓ ଥାନା ଅଧିକାରୀଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଛି ମୁଁ କହିଥିଲି 10ଟା ଆଜି ମୋର 41 କରିଦେବେ ବିଶ୍ୱାସ କରନ୍ତୁ ଆଜ୍ଞା ଏଇନା ବହୁତ ଲୋକରେ ଅଛି ମୁଁ ଟିକେ ଖାଲି ବାହାରିକି ଖାଲି ଯାଉଛି ଖାଲି ଏଇ ଯେଉଁ ଦୀପ ପ୍ରଜ୍ୱଳନା ମଶାଲ ଯାତ୍ରା ସାରିକି ମୁଁ ଯାଉଛି ହେଲା ମଶାଲ ଯାତ୍ରା ସାରିକି ଯାଉଛି ମୁଁ ଖେଳ ମଝିରେ ଯାଉଛି ହେଲା ଖେଳ ହେଇନି ପର୍ଯ୍ୟନ୍ତ ଖାଲି ମଶାଲ ଯାତ୍ରାଟା ଗାଁରେ ହବ ଏଠା କରିକି ଯାଉଛି ଆଜ୍ଞା ଆଜ୍ଞା ପ୍ରଶ୍ନ ହେଲା 7 ଜାନୁଆରୀରେ ଗିରଫ କରାଯାଇଥିବା ଅଭିଙ୍କୁ କାହିଁକି 5 ତାରିଖରେ ଦେଖା କରିବାକୁ ଯାଇଥିଲେ ବଅଁରପାଳ ଆଇଏସି ଆଇଏସି ସ୍ଥାନୀୟ ସରପଞ୍ଚଙ୍କ ଠାରୁ ନିଜ ସରକାରୀ କ୍ୱାର୍ଟରରେ 1 ଲକ୍ଷ ଟଙ୍କା ନେଇଛନ୍ତି ନା ନାହିଁ ଅଭିମନ୍ୟୁ ସାହୁ ତ ମୋର ସିଏ କ'ଣ କଥାବାର୍ତ୍ତା ହେଲେ ଅଭିମନ୍ୟୁ ସାହୁ କହିଲେ ମ୍ୟାଡ଼ାମ୍ଙ୍କୁ 1 ଲକ୍ଷ ଟଙ୍କା ଦେଇଦେବ ତାଙ୍କ କ୍ୱାର୍ଟରରେ ଆପଣ କ୍ୱାର୍ଟରରେ ନେଇକି ପଇସା ଦେଇଛନ୍ତି ପୁରା କ୍ୱାର୍ଟରରେ ପଇସା ତାଙ୍କୁ କ୍ୱାର୍ଟରରେ ଦେଲି କେତେ ଟଙ୍କିଆ କେତେ ବିଡ଼ା ଦେଇଛନ୍ତି 2ଟା ବିଡ଼ା 500 ଟଙ୍କିଆ ଥାନା ଆଇଆଇସି ନେଇଛନ୍ତି ଆମେ ଯେତେବେଳେ ତାଙ୍କୁ ଆଉ 9 ଲକ୍ଷ ଟଙ୍କା ନ ଦେଲୁ ସେଇଥିପାଇଁ ମୋ ଭାଇଙ୍କୁ ଆରେଷ୍ଟ କଲେ ମୋ ଭାଇ 10 ଦିନ ଜେଲ୍ ଗଲା ମୋତେ ଆରେଷ୍ଟ ତାକୁ 500 6 294 ମାନେ ଝଗଡ଼ା ଝାଟି କେସ୍ରେ ମାନେ ଗାଳି କରିବା ଉଦ୍ଦେଶ୍ୟରେ ତାଙ୍କୁ ଆରେଷ୍ଟ କଲେ ମୋତେ ଗୋଟେ ମାଟି ଚୋରି ମିଛ ମାଟି ଚୋରି ଆଉ ଷ୍ଟ୍ରାଇକ୍ କେସ୍ 5ଟି ଦେଇକିନି ମୋତେ 6ଟି କେସ୍ରେ ଆରେଷ୍ଟ କଲେ କେବଳ 9 ଲକ୍ଷ ପାଇଁ
ଅଭିମନ୍ୟୁ ସାହୁଙ୍କ ସ୍ତ୍ରୀ ସବୁ ତଥ୍ୟ ସହ ଜିଲ୍ଲା ଏସ୍ପି ଓ ଡିଜିଙ୍କ ସମେତ ଗୃହ ବିଭାଗକୁ ଅବଗତ କରିଥିଲେ ବି ଏନେଇ ଦବଙ୍ଗ ଥାନା ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପ୍ରଶ୍ନ ହେଲା ଆଇଆଇସିଙ୍କ କ୍ଷେତ୍ରରେ ବଦଳି ଗଲା କି ଆଇନ? ଲାଞ୍ଚ ମାମଲାରେ ଅନୁଗୁଳ ପୋଲିସ ଦେହରେ କଳଙ୍କ ଲାଗିଥିବା ବେଳେ କାହିଁକି ଚୁପ୍ ଅନୁଗୁଳ ଏସ୍ପି? ଅନୁଗୁଳରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।